ଏବର୍ଷ ଦୀପାବଳିରେ ଜଳିବନି ଚୁଲି, ହେବ ନାହିଁ ଦେବନୀତି। ଓଡ଼ିଆ ଘରର ବଡ଼ ପର୍ବ ଦୀପାବଳି ଅମାବାସ୍ୟା ଓ କାର୍ତ୍ତିକ ପୂର୍ଣ୍ଣିମା ପାଳନକୁ ନେଇ ଦେଖାଦେଇଛି ଆଶଙ୍କା। କାରଣ ଏଥର ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟ ପରାଗ ପଡୁଛି। ଫଳରେ ଦେବନୀତି ଓ ପାକ ନିଷେଧ ରହିବ। 24 ତାରିଖ ସନ୍ଧ୍ୟା ସୁଦ୍ଧା ଅମାବାସ୍ୟା ତିଥି ପ୍ରବେଶ କରୁଥିବାରୁ ଅମାବାସ୍ୟାର ଆଲୋକ ପର୍ବ ପାଳନ ହୋଇପାରିବ। ବଡ଼ବଡ଼ୁଆ ଡାକ, ଦୀପଦାନ, ଶ୍ରାଦ୍ଧ ଏବଂ ଶ୍ୟାମାକାଳୀ ପୂଜା କରାଯାଇପାରିବ। ସେହିପରି 25 ତାରିଖରେ ଅପରାହ୍ନ 4ଟା 57 ମିନିଟ୍ରେ ସୂର୍ଯ୍ୟପରାଗ ସ୍ପର୍ଶ କରିବ ଓ 5ଟା 16 ମିନିଟ୍ରେ ଏହା ଛାଡ଼ିବ। ତେଣୁ ବିଧି ଅନୁଯାୟୀ ପରାଗର 12 ଘଣ୍ଟା ପୂର୍ବରୁ ଦେବନୀତି ଏବଂ ରୋଷେଇ କର୍ମ ବନ୍ଦ ରହିବ। ବୁଧବାର ସୂର୍ଯ୍ୟୋଦୟ ପରେ ଦେବନୀତି ଏବଂ ରୋଷେଇ କର୍ମ ଆରମ୍ଭ ହେବ। ସେପଟେ ନଭେମ୍ବର 8 କାର୍ତ୍ତିକ ପୂର୍ଣ୍ଣିମାରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସଂଘଟିତ ହେଉଥିବାରୁ ନଭେମ୍ବର 7 ତାରିଖ ସୋମବାର 2ଟା 39 ମିନିଟ୍ରୁ ଦେବନୀତି ଓ ପାକ ନିଷେଧ ରହିବ। ଗ୍ରହଣ ସର୍ବମୋକ୍ଷ, ଅର୍ଥାତ୍ ନଭେମ୍ବର 8 ତାରିଖ ମଙ୍ଗଳବାର ସନ୍ଧ୍ୟା 6ଟା 20 ମିନିଟ୍ ପରେ ଦେବନୀତି କରାଯାଇପାରିବ। ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣିମାରେ ପରମ୍ପରା ମୁତାବକ ଡଙ୍ଗା ଭସା ପାଇଁ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଜ୍ୟୋତିର୍ବିଦ। 24 ତାରିଖ ସୋମବାର ସନ୍ଧ୍ୟାବେଳୁ ପାଳନ କରାଯିବ। 25 ତାରିଖ ଦିନ ଭୋରୁ ହାଣ୍ଡି ଛାଡ଼, ଅନ୍ନ ଭୋଜନ, ଦେବନୀତି ନିଷେଧ ରହିବ। 26 ତାରିଖ ବୁଧବାର ଦିନ ସୂର୍ଯ୍ୟ ଉଦୟ ପରେ ସ୍ନାନ କଲେ ସମସ୍ତ ଦେବନୀତି କାର୍ଯ୍ୟ ସବୁ କରାଯିବ। ବୋଇତ ବନ୍ଦାଣ ଉତ୍ସବ ଏବଂ ଡଙ୍ଗା ଛଡ଼ା ପାଳନ କାର୍ଯ୍ୟ ସବୁ ଥିବାରୁ ଏସବୁ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ ପାଳନ କରାଯିବ। ପୁନରାୟ ସନ୍ଧ୍ୟା 6ଟା ପରେ ସର୍ବମୁଖ୍ୟ ପରେ ସ୍ନାନ କରି ସମସ୍ତ ଦେବନୀତି, ରାସ କାର୍ଯ୍ୟ ସମସ୍ତ ପାଳନ କରାଯିବ। 8/11/2022 ଦିନ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଗ୍ରହଣ ଆରମ୍ଭ ହେଲା ପରେ ଚନ୍ଦ୍ର ଉଦୟ ହେବେ। ଚନ୍ଦ୍ର ଉଦୟ 5ଟା 6 ଏବଂ ଚନ୍ଦ୍ର ଅସ୍ତ ହେଉଛି 6ଟା 19। କିନ୍ତୁ ଦିନ 2ଟା 39 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଯାଇଥିବ। ଆମର ବିଧି ବ୍ୟବସ୍ଥା ଅନୁଯାୟୀ ଗ୍ରହଣର 9 ଘଣ୍ଟା ପୂର୍ବରୁ, ତା ଅର୍ଥ ପୂର୍ବ ଦିନ 5ଟା 39 ମିନିଟ୍ ସମୟରୁ ପାକ ତ୍ୟାଗ ଏବଂ ଅନ୍ନଭୋଜନ ନିଷେଧ ରହିଥାଏ। ଏହି ସୂର୍ଯ୍ୟପରାଗର ନିୟମ ହେଉଛି, ସୂର୍ଯ୍ୟ ପରାଗର ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଦେବନୀତି, ପାକ, ଦେବନୀତି, ବନ୍ଦାପନା, ଦେବତାମାନଙ୍କ କାର୍ଯ୍ୟ ଏସବୁ ଏବଂ ରନ୍ଧନ କାର୍ଯ୍ୟ ବନ୍ଦ ରହିଥାଏ। 25 ତାରିଖ ଦିନ ଗ୍ରହଣ ସ୍ପର୍ଶ ସମୟଟା ଯେହେତୁ ଦେଉଛି ସୂର୍ଯ୍ୟାସ୍ତ ମଧ୍ୟରେ ଏବଂ ସୂର୍ଯ୍ୟାସ୍ତ ପରକୁ କିଛି ମିନିଟ୍ ମଧ୍ୟ ରହୁଛି, ତେଣୁ ସେଦିନ ରାତ୍ରିଟା ଆମକୁ ଗ୍ରହଣର ସ୍ପର୍ଶ ପାଳନ କରିବାକୁ ବାଧ୍ୟ। ଜ୍ୟୋତିର୍ବିଦ ମାନେ ଏଭଳି ମତ ଦେଉଥିବା ବେଳେ ଭୁବନେଶ୍ୱର ପ୍ଲାନେଟୋରିୟମ ଉପ ନିର୍ଦ୍ଦେଶକ ଡକ୍ଟର ଇଞ୍ଜିନିୟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଆଂଶିକ ସୂର୍ଯ୍ୟପରାଗ ରହିଛି, ସମସ୍ତ ଜାଗାରେ ଏହା ଦୃଶ୍ୟମାନ ହେବ। 25 ତାରିଖ ସନ୍ଧ୍ୟା 4ଟା 56ରେ ଆରମ୍ଭ ହୋଇ ଏହା 5ଟା 16 ମିନିଟ୍ରେ ସରିବ। ଖାଲି ଆଖିରେ ଏହି ସୂର୍ଯ୍ୟପରାଗ ନ ଦେଖିବାକୁ ସେ ପରାମର୍ଶ ଦେଇଛନ୍ତି। 8 ତାରିଖ ଦିନ ଚନ୍ଦ୍ରଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ରୁ ଆରମ୍ଭ ହୋଇ 7ଟା 26 ମିନିଟ୍ରେ ଶେଷ ହେବ। ବିଜ୍ଞାନ ସବୁ ଜିନିଷ କରିବାକୁ ଅନୁମତି ଦେଉଛି ବୋଲି ସେ କହିଛନ୍ତି। ଆଗାମୀ ଦୀପାବଳି ଦିନ ଗୋଟେ ଆଂଶିକ ସୂର୍ଯ୍ୟପରାଗ ହେଉଛି, ଯେଉଁଟାକି ପୃଥିବୀର ଅନ୍ୟ ଜାଗାରେ ମଧ୍ୟ ଦେଖାଯିବ। କିନ୍ତୁ ଆମ ଭାରତ ପାଇଁ ବା ଭୁବନେଶ୍ୱର ପାଇଁକା ସେଇଟା ମାତ୍ର 20ରୁ 25 ମିନିଟ୍ ପାଇଁ ଦେଖାଯିବ। ଭୁବନେଶ୍ୱରରେ ସନ୍ଧ୍ୟା 5ଟା ବେଳକୁ ଆରମ୍ଭ ହୋଇ 5ଟା 20 ବେଳକୁ ପ୍ରାୟ ସରିଯିବ ଏବଂ ଯେଉଁଟାକି ସୂର୍ଯ୍ୟପରାଗକୁ କେବେ ବି ଆମେ ଖାଲି ଆଖିରେ ଦେଖିବା କଥା ନୁହେଁ। ଏବଂ ଯେଉଁ ଆଂଶିକଟି ଭୁବନେଶ୍ୱର ପାଇଁ ଦେଖାଯିବ, ସେଇଟା ମାତ୍ର 20% ଘୋଡ଼େଇ ହେବ। ଆଉ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ 15 ଦିନ ପରେ ଘଟିବ, ଚନ୍ଦ୍ରଗ୍ରହଣ ଘଟିବ, ସେଇଟା ମଧ୍ୟ ସନ୍ଧ୍ୟା ବେଳେ ଆମକୁ ଦେଖାଯିବ। ଭୁବନେଶ୍ୱରବାସୀଙ୍କ ପାଇଁ 5ଟା 5 ବେଳେ ଆରମ୍ଭ ହୋଇ 7ଟା ପରେ ସେଇଟା ଛାଡ଼ିବ। ଯେଉଁ 5ଟା 5ରେ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଚନ୍ଦ୍ରଟି ସମ୍ପୂର୍ଣ୍ଣ ଗ୍ରହଣଗ୍ରସ୍ତ ହେଇକି ଥିବ। ଦୀପାବଳି ଓ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ଥିବାବେଳେ ଉଭୟ ଦୀପାବଳି ଓ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇପାରିବ ବୋଲି ଜ୍ୟୋତିର୍ବିଦମାନେ ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହିତ ଅଭିନୟ ଆଦିତ୍ୟ ନାୟକ ଓ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।